ନା ନା ସେଇଟା ତ ଆଗରୁ ସ୍ଥିରୀକୃତ ହେଇଛି ଯେ ଯେଉଁଠି ଯେତେବେଳେ କାଁ ଭାଁ ବଢ଼ିବ ସେ ଏରିଆରେ ଆମେ ମାଇକ୍ରୋ କଣ୍ଟେନମେଣ୍ଟ କରିବୁ, ଯଦି ବଡ଼ ଏରିଆଟା ହେବ ନ୍ୟାଚୁରାଲ କଣ୍ଟେନମେଣ୍ଟ ଜୋନ ପରିସରଟା ବୃଦ୍ଧି କରାହେବ। ତେଣୁ ଏଇ ଗଲା ଦିନେ ଦୁଇ ଦିନ ଭିତରେ ଭୁବନେଶ୍ୱର କିଛି ଅଞ୍ଚଳରେ ଯେତେବେଳେ ଅଧିକ ସଂଖ୍ୟାରେ ଦେଖାହେଲା ମାଇକ୍ରୋ କଣ୍ଟେନମେଣ୍ଟ ହେଲା, ଲୋକଙ୍କର ହିତ ଦୃଷ୍ଟିରୁ ସେଇଟାକୁ କଣ୍ଟେନମେଣ୍ଟ ଜୋନ ଘୋଷଣା କରାଗଲା। ଏଇ କଣ୍ଟେନମେଣ୍ଟ ପ୍ରୋଗ୍ରାମଟା ଜୋନ ଘୋଷଣା କରିବାର ଯୋଜନାଟା ତ ସେଇଟା ପ୍ରଥମରୁ ଅଛି, ପ୍ରଥମ ଲହର ବୋଲି ବି ଅଛି। ଆପଣ ତ ଦେଖୁଛନ୍ତି ଗଲା ସାତ ଦିନ ଭିତରେ ତଳ ଉପର ହେଉଛି, ତେଣୁ ନିଶ୍ଚିତ ଭାବରେ କହିବେ ଯେ ସାମାନ୍ୟ ବୃଦ୍ଧି ହେଇଛି। କିନ୍ତୁ ଆପଣ ଦେଖନ୍ତୁ ପାଞ୍ଚ ଦିନ ତଳେ ଯାହା ଥିଲା ତିନି ଦିନ ତଳେ କମି ଆସିଲା, ଏମିତି ତଳ ଉପରେ ଚାଲିଛି। ଭିଡ଼ ହେଲେ ସୋସିଆଲ ଡିଷ୍ଟାନ୍ସିଂ ବା ସାମାଜିକ ଦୂରତ୍ୱ ଅବଲମ୍ବନ କରିବାଟା ନିଶ୍ଚିତ ଭାବରେ କଷ୍ଟକର ହେବ। ତେଣୁ ଲୋକ ଯଦି ଆଚ୍ଛା ଏଇଟା କେମିତି କଣ୍ଟ୍ରୋଲ ହେବ, ନିୟନ୍ତ୍ରଣ ହେବ, ଲୋକମାନେ ଯଦି ସଚେତନ ହେବେ, ଲୋକମାନେ ଯଦି ଭିଡ଼ଭାଡ଼ ଜାଗାକୁ ନ ଯିବେ, ଯେଉଁଠି ଭିଡ଼ ହେଉଛି ସେଠିକି ନ ଯିବେ, ତାହେଲେ ଏଇଟା ସମ୍ଭବ ହେବ। ତେଣୁ ଏଇଟା କେତେ ଦୂର ସଫଳ ହେବ ରୋକିବାକୁ ସେଇଟା ଲୋକମାନଙ୍କର ବିହେଭିଅର ଉପରେ ବା ଚାଲିଚଳନ ଉପରେ ନିର୍ଭର କରୁଛି। ଆଜ୍ଞା ଶୁଣନ୍ତୁ, ଗଲା ଚାରି ତାରିଖରେ ମାନ୍ୟବର ସୁପ୍ରିମକୋର୍ଟ ଯାହା ରାୟ ଦେଇଛନ୍ତି ସେ କହିଛନ୍ତି ଯେ ବର୍ତ୍ତମାନ କେନ୍ଦ୍ର ସରକାର ତିରିଶ ଦିନ ଭିତରେ ଗାଇଡ଼ଲାଇନ୍ ଦେବେ ଏବଂ ସେଇଟା ସମସ୍ତେ ପାଳନ କରିବେ, ସେଥିରେ କିଛି ସନ୍ଦେହ ନାହିଁ। ଏପର୍ଯ୍ୟନ୍ତ ବି ଆମେ କେନ୍ଦ୍ର ସରକାରଙ୍କ ମାର୍ଗଦର୍ଶିକା ପାଳନ କରୁଛୁ, ଯାହା ବି ଭବିଷ୍ୟତରେ ଆସିବ ପାଳନ କରୁଛୁ, ସମୟ ଆସୁ ଦେଖିବା କ'ଣ ଆସୁଛି। ଏପର୍ଯ୍ୟନ୍ତ ନିର୍ଦ୍ଦିଷ୍ଟ ଚାରି ତାରିଖ ଦିନ ତ ଜଜମେଣ୍ଟ ପ୍ରକାଶ ପାଇଛି, ତାପରେ ତ ନିର୍ଦ୍ଦିଷ୍ଟ ଭାବରେ କେନ୍ଦ୍ର ସରକାରଙ୍କୁ ଆଉ ନ୍ୟାସନାଲ ମ୍ୟାନେଜମେଣ୍ଟ ଡିଜାଷ୍ଟର ଅଥରିଟିକୁ ନିର୍ଦ୍ଦେଶ ଦିଆଯାଇଛି, ସେମାନେ ଗାଇଡ଼ଲାଇନ୍ଟା କରନ୍ତୁ। ଆଜ୍ଞା, ଦୁର୍ଗାପୂଜା ତ ଏପର୍ଯ୍ୟନ୍ତ ଆସିନି, ତେଣୁ ପାଳନ ହେଲାନି ବୋଲି କେମିତି କହିବା, ଯେଉଁ ଯେତେବେଳେ ହେବ ସେତେବେଳେ ଦେଖିବା। କିନ୍ତୁ ସେଇଟା ଏମିତି କରିବା ନିଶ୍ଚିତ ଭାବରେ ଉଚିତ ନୁହେଁ, କାରଣ ଏଇ ବର୍ଷର କେରଳର ଓନମ୍ ଉତ୍ସବର ପାଳନରୁ ଆମର ବହୁତ କିଛି ଶିଖିବାର ଅଛି।